ଖରା ଚାହିଁ ବର୍ଷା ଆସିଲା, ହେଲେ ସରିନି ପାନୀୟ ଜଳ ସମସ୍ୟା। କ'ଣ ଭୁଲ କଲେ ଆଦିବାସୀ? କୁଆଡ଼େ ଗଲା ସରକାରଙ୍କ ବସୁଧା ଯୋଜନା? ଦୂଷିତ ନାଳ ପାଣିରେ ଶୋଷ ମେଣ୍ଟାଉଛନ୍ତି ଉପାନ୍ତବାସୀ। କାଶୀପୁର ପାଲଟିବନିତ ନୂଆପଡ଼ାର ବୋଡେନ। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ପଞ୍ଚାୟତର ବଣ ପାହାଡ଼ ଘେରା ଗୋହିରାପଡ଼ା। ଏଥିରେ ରୁହନ୍ତି 15 ଆଦିବାସୀ ପରିବାର। ପାନୀୟ ଜଳ ପାଇଁ ଗାଁ ନିକଟରେ ଜଙ୍ଗଲି ନାଳର ଦୂଷିତ ଜଳ ଉପରେ ଭରସା କରନ୍ତି ଗାଁ ଲୋକେ। ଆଉ ନାଳ ଭିତରେ ଛୋଟିଆ ଗାତ ଖୋଳି ଘଣ୍ଟା ଘଣ୍ଟା ଧରି ଚୁଆରୁ ଗୋଳିଆ ପାଣି ସଫା କରନ୍ତି ମହିଳା। ଗୋହିରାପଡ଼ାରେ ପାନୀୟ ଜଳ ସୁବିଧା ରାଜନେତାଙ୍କଠାରୁ ପ୍ରଶାସନ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ କେହି ଶୁଣୁନଥିବା ଅଭିଯୋଗ କରନ୍ତି ସ୍ଥାନୀୟ ବାସିନ୍ଦା। ଆମେ ଢୋଳା ନ ଲାଗୁ, ପେନ୍ କୋଡ଼ି କୋଡ଼ି ଚୁଆ ଗୋଲା ପେନ୍ ନଉସୁଁ। ସରକାର ଆମକେ ଦେଖବାର ନି, ଚୁଆ ଚି ଗୋଟେ ଦାତା ବରବୁରା ଗୋଟେ ବୋଲିକରି କହୁସୁଁ। କୋଡ଼ି କୋଡ଼ି ଚୁଆର ପେନ୍ ନଉସୁଁ, ଘଣ୍ଟା ଘଣ୍ଟା ଜାଗିସୁଁ, ଆମକେ ବରବୁରା ନ ମିଲ କଲା। ସରକାର ଆମକେ ନି ଦେଖବାର ନି, ପେନ୍ କେନ୍ତା ବାହାରୁଛି ନ? ପେନ୍ ତ ନି ବାହାରବା, କ'ଣ କ'ଣ ବାହାରୁଛେ, ଗୋଲା ପେନ୍ ବାହାରୁଛେ। ବଡ଼ ପାହାଡ଼ ଘେରା ଏହି ଗୋହିରାପଡ଼ାର ପ୍ରମୁଖ ସମସ୍ୟା ବିଶୁଦ୍ଧ ପାନୀୟ ଜଳ। ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ଜଙ୍ଗଲି ନାଳର ପାଣିକୁ ଭରସା କରି ଅନେକ ସମୟରେ ସ୍ୱାସ୍ଥ୍ୟବସ୍ଥା ଖରାପ ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତଥାପି ଏମାନଙ୍କ କ୍ଷେତ୍ରରେ ବସୁଧା ଯୋଜନା ପାଲଟିଛି ସାତ ସପନ। ପେନ୍ ଗୋଟେ ଆମକେ ଅସୁବିଧା ପଡ଼ୁଛେ, ଚାଷବାସର ବି ଅସୁବିଧା ପଡ଼ିଯାଉଛେ, କିଛି କାମ ଗୋଟେ ବି ନେଇ ଦେବାର। କିନ୍ତୁ ମେମ୍ବର ସରପଞ୍ଚ ଭୋଟ ମାଗିକରି ନେଉଛନ୍, ବଡ଼ ବଡ଼ ମନ୍ତ୍ରୀମାନେ ବି ଭୋଟ ମାଗିକରି ନେଉଛନ୍, ସେମାନେ ଆମକେ କିଛି ଉନ୍ନତି ଗୋଟେ ବି ଦେଖାବାରନି କି ଆମକେ ଠକାବାରନି। ତାକୁ ତଦନ୍ତ କରାଯାଇପାରିବ ଏବଂ ଯଦି ସେଠି ଟ୍ୟୁବୱେଲ୍ କରାହେବ, ଆମେ ଟ୍ୟୁବୱେଲ୍ ହୋଇପାରିବ, ତେବେ ଟ୍ୟୁବୱେଲ୍ କରାଯିବ। ଆଦିବାସୀଙ୍କ ପ୍ରତି ସରକାର କାହିଁକି ଅନ୍ଧ ସାଜିଛନ୍ତି? ଉପାନ୍ତ ଅଞ୍ଚଳରେ କ'ଣ କରୁଛି ବସୁଧା ଯୋଜନା? ଆଉ ଗୋହିରାପଡ଼ାରେ ଗାଁରେ ପାନୀୟ ଜଳ ବ୍ୟବସ୍ଥା କେବେ କରିବେ ସରକାର? ନୂଆପଡ଼ା ଜିଲ୍ଲା ଖରିଆରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।